ନମସ୍କାର, ଜୟ ଜଗନ୍ନାଥ। ଶିଖା ହୋମ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଉଛି ମୂଳା ଶାଗ। ଏ ଶୀତ ଦିନରେ ମୂଳା ଶାଗ ଖାଇବା ପାଇଁ ଏତେ ଭଲ ଟେଷ୍ଟ ଲାଗେ, ଯିଏ କରିକି ଖାଇଛି ସେ ତା ଟେଷ୍ଟ ହିଁ ଭଲରେ ଜାଣିଥିବେ। ଆସନ୍ତୁ ଦେଖିବା ମୁଁ ଏଠି କେମିତି ବନାଉଛି। ମୁଁ ଏଠି ମୂଳା ଶାଗକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଦେଲା ପରେ କାଟିକି ରଖିଥିବା ଶାଗକୁ ଏଥିରେ ଆମେ ସିଝେଇ ଦେବା। ବେଶୀ ସିଝେଇବାନି, ଅଳ୍ପ ସିଝେଇବା। ବେଶୀ ସିଝେଇଲେ ଏହାର ଟେଷ୍ଟ ଭଲ ଆସିବନି। ଏଠି ମୁଁ ଶାଗକୁ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ କଭର୍ ଘୋରେଇ ଦେବା। ଦେଖନ୍ତୁ, ମୁଁ ଏଠି କଭର୍ କାଢ଼ିକି ଦେଖୁଛି, ଶାଗ ଏତିକି ସିଝିଛି, ଆଉ ବେଶୀ ସିଝେଇବାନି। ଏବେ ୟାକୁ ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ହାତରେ ଏମିତି ଦେଖୁଛି, ଶାଗ ଆମର ଏଠି ସିଝିଗଲାଣି। ଏବେ ମୁଁ କାଢ଼ି ଦେଇଛି ଶାଗକୁ। ଆଉ ଗୋଟେ କଡ଼େଇରେ ତେଲ ଦେଉଛି। ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଶାଗଟା ଭାଜିଲେ ଖାଇବା ପାଇଁ ବହୁତ ଭଲ ଲାଗେ। ପଞ୍ଚ ଫୁଟଣ ଦେଲି, ଦୁଇଟି ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଛି, ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ଦେଇଦେବା। ଏବେ ତାକୁ ହାଲକା ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ପିଆଜର ମିଠା ଅଂଶଟା କମିଯିବ, ସେଥିପାଇଁ ଆମେ ହାଲକା ଭାଜିବା। ଆଉ ପିଆଜ ସିଝିବା ପାଇଁ ମୁଁ ଆ ଦେହରେ ଅଳ୍ପ ଲୁଣ ଦେଲି। ଏବେ ସିଝେଇକି ରଖିଥିବା ଶାଗକୁ ମୁଁ ହାତରେ ଭଲରେ ଚିପୁଡ଼ି ଦେଇଛି। ଯେଉଁ ପାଣିଟା ତା'ର ବାହାରି ଯାଇଛି, ଯେଉଁଟାକି କଷା ଲାଗେ। ଏବେ ମୁଁ ଶାଗକୁ ପକାଇକି ଭଲରେ ଏମିତି ଗୋଳେଇ ଦେଉଛି। ଶାଗକୁ ଭଲରେ ପିଆଜ ସହିତ ମିଶାଇକି ଗୋଳେଇବା। ଏଠି ଶାଗଟା ପିଆଜ ସହିତ ମିଶିଗଲେ ମୁଁ କ୍ଷୀର ଦେବି। ମୁଁ ଗୋଟେ ଛୋଟ ଗିନାରେ କ୍ଷୀର ନେଇଛି, ଏଥିରେ ଦେଇଦେବା। କ୍ଷୀର ଦେଲା ପରେ ଆମେ ହାଲକା ମିଶାଇ ଦେବା ଶାଗକୁ। ଏଠି ଶାଗର ଟେଷ୍ଟ ବଢ଼ିବା ପାଇଁ ମୁଁ ଅଳ୍ପ ଚିନି ଦେଉଛି। ଏବେ ୟାକୁ ଭଲରେ ଆଉ ଥରେ ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ମୂଳା ଶାଗ। ଆପଣମାନଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସେ, ତେବେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.